এটা হচ্ছে বিবাহ কন্যা সমর্পণ লিখিছে টিকে ভুল দিলে ক্ষমা করব। শুণ হে সুজন দেন মন বিଷୟ ଅଟେ ବିବାହ ବନ୍ଧନ ବିବାହ ଠାରୁ କନ୍ୟା ସମର୍ପଣ ଲେଖୁଅଛି ଯାହା ଅଛି ମୋ ଜ୍ଞାନ। ସୁମନ୍ତ ନାମେ ଏକ କନ୍ୟା ପିତା ତାଙ୍କ ଝିଅ ନାମ ଅଟଇ ସୀତା। କଂସଡୋଲ ଅଟେ ଗ୍ରାମ ତାଙ୍କର ବନ୍ଧୁ ଠାବ ହେଲା ବରଗଡ଼ ଟାଉନ ଭିତର। ଯୁଗେଶ୍ୱର ଅଟଇ ବନ୍ଧୁଙ୍କ ନାମ ତାଙ୍କ ପୁତ୍ର ନାମ ଅଟଇ ରାମ। ଦୁଲଦୁଲି ବଜା ଧରିଣ ରାମ ହାଜର ହେଲେ କଂସଡୋଲ ଗ୍ରାମ। ଶ୍ୱଶୁରଙ୍କ ଘରେ ପ୍ରବେଶ ହେଲେ ଅଧା ବାଟଙ୍କୁ ରାମଙ୍କୁ ହରି ନେଲେ। କାନ୍ଧରେ ଗାମୁଛା ଦେଲେ ପକାଇ ସୁନା ମୁଦି ଗୁଟେ ଦେଲେ ପିନ୍ଧେଇ। R15 ନାମେ 2 ଚକିଆ ଜାଣ ରାମଚନ୍ଦ୍ର କରିଥିଲେ ଟି ମନ। ସେ ଗାଡ଼ିରେ ତାଙ୍କୁ ବସାଇ ନେଲେ ଶାଶୁ ବାହାରିନ ଗାଲ ସେକିଲେ। ସେଠାରୁ ବେଦୀକୁ ନେଲେ ତାଙ୍କର ଝିଅକୁ ଘରକୁ କଲେ ବାହାର। ବ୍ରାହ୍ମଣ ତାପରେ ବେଦ ପଢ଼ିଲେ ଅଗ୍ନି ସାକ୍ଷୀ ରଖି ବିବାହ ହେଲେ। ବିବାହ ସ୍ତରନ୍ତେ ତହୁଁ ଶ୍ରୀରାମ ପତ୍ନୀଙ୍କୁ ନେଇ ଫେରିଲେ ସ୍ତ୍ରଗ୍ରାମ। ତହୁଁ ପରଦିନ ସୁମନ୍ତ ଭାଇ ଜ୍ୱାଇଁ ଘରେ ବନ୍ଧୁ ବାନ୍ଧବ ନେଇ। ଯୌତୁକ ସାମଗ୍ରୀ ଯାହାକୁ ଯେତେ ଗୋଟି ଗୋଟି କରି କହିବି କେତେ। ହସି ଗଦ ଗଦେ ସୁମନ୍ତ ତହିଁ ବଚନ କହନ୍ତି ବନ୍ଧୁଙ୍କୁ ଚାହିଁ। ସୁମନ୍ତ ବୋଲନ୍ତି ବନ୍ଧୁ ଏ ଶୁଣ ଝିଅ ଦେଇ ପଶୁଅଛି ଶରଣ। ଯୁଗେଶ୍ୱର ବୋଇଲେ ବନ୍ଧୁ ଏ ମୋର ପୂର୍ବ ଭାଗ୍ୟ ଥିଲା ତୁମ ଆମର। ସୀତା ପରି ବନ୍ଧୁ ଆମକୁ ଦେଲ ରାମ ପ୍ରେମ ଜୁଏ ତୁମେ ପାଇଲ। କର ଯୋଡ଼ିନ ସୁମନ୍ତ କହଇ ଅଜ୍ଞାନୀ ମୋର ଝିଅ ହଟଇ। କିଛି ଭଲ ମନ୍ଦ ସେ ଜାଣେ ନାହିଁ ବାଲୁତ ପଡ଼ିଥିଲା ଘରେ ରହି। ଯୁଗେଶ୍ୱର କହଇ ବନ୍ଧୁ ଏ ମୋର ସେଥିପାଇଁ ତୁମେ ଚିନ୍ତା ନ କର। ତୁମ ଝିଅ ନୁହେଁ ଝିଅ ଆମର ସେସବୁ କଥା ମନୁ କର ଦୂର। ଅତି ଅଲି ଝିଅ ଅଟଇ ଦୋଷ କ୍ଷମା କରିବ ଭାଇ। ତହୁଁ ଯୁଗେଶ୍ୱର ଦେଲେ ଉତ୍ତର ଦୋଷ ଯାଏ କ୍ଷମା ଆମର। 10ରୁ ଯେବେ 11 ହେବ ତୁମର ଆମର ବସି ବିଚାର ହେବ। ଲୋକଙ୍କୁ କହିଲେ ଇଜତ ଯିବ ଗଲେ ଇଜତ କି ଫେରି ଆସିବ। କଂସଡୋର ସୁମନ୍ତ ବୋଇଲେ ହେ ମହାବାହୁ ଏପରି ମିଳନ ଆମର ଥାଉ। ଯୁଗେଶ୍ୱର ବୋଲନ୍ତି ଏ ବନ୍ଧୁ ଭାବ ଯୁଗ ଯୁଗ ଧରି ନିଶ୍ଚୟ ରହିବ। ବନ୍ଧୁ ବାନ୍ଧବେ କର ଆଶୀର୍ବାଦ ତାଙ୍କ କୁଳରେ ପୁତ୍ର ହେଉ ଜାତ। କୁଲକୁ ଆମର କରିବେ ଉଦ୍ଧାର ହରି ବୋଲ ହୁଲା ହୁଲି ଆଶୀର୍ବାଦ ଥାଉ ସମସ୍ତଙ୍କର ବାନ୍ଧବ।